ଭବନରେ ଚଳିତ ବର୍ଷର ରାଜ୍ୟ ପୁରସ୍କାର ପ୍ରଦାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁନ୍ଦରଗଡ଼ ଜିଲ୍ଲାକୁ ଶ୍ରେଷ୍ଠ ସ୍କାଉଟ୍ ଗାଇଡ଼୍ କେମ୍ପରି ଭାବେ ପୁରସ୍କୃତ କରାଯାଇଥିଲା। ପରେ ପରେ ରାଜ୍ୟପାଳଙ୍କ ସମ୍ମୁଖରେ ପୂର୍ବରୁ ମନୋନୀତ ହୋଇଥିବା କୁତ୍ରା ଉତ୍କୃଷ୍ଟ ଉଚ୍ଚ ବିଦ୍ୟାଳୟର ସାଂସ୍କୃତିକ ନୃତ୍ୟ ଦଳ ଏକ ମନଛୁଆଁ ଆଦିବାସୀ ନୃତ୍ୟ ପରିବେଷଣ କରି ରାଜ୍ୟପାଳ ତଥା ସମସ୍ତ ଅତିଥିଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ରାଜଭବନରେ ଉପସ୍ଥିତ 600ରୁ ଉର୍ଦ୍ଧ ଦର୍ଶକଙ୍କୁ ଏହି ନୃତ୍ୟ ବେଶ୍ ଖୁସି ଦେଇଥିଲା। ଏହି ନୃତ୍ୟରେ ରାଜ୍ୟପାଳ ମହୋଦୟ ଖୁସି ହୋଇ ନୃତ୍ୟ ଦଳକୁ ଜଣଙ୍କ ପିଛା 5,000 କରି 50,000 ଟଙ୍କା ପୁରସ୍କାର ରାଶି ଘୋଷଣା କରିବା ସହିତ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଏହି ଅବସରରେ ଉକ୍ତ ନୃତ୍ୟର ପ୍ରଯୋଜକ ଜିଲ୍ଲା ସ୍କାଉଟ୍ କମିଶନର ବିଭୀଷଣ ବାରିକ ସହ ପ୍ରଯୋଜିକା ଦୀପିକା କେରକେଟାଙ୍କ ତତ୍ତ୍ୱାବଧାନରେ ଏହା ପ୍ରସ୍ତୁତ ହୋଇଥିଲା। ଏହି ନୃତ୍ୟ ଦଳ କୁତ୍ରା ଉତ୍କୃଷ୍ଟ ଉଚ୍ଚ ବିଦ୍ୟାଳୟକୁ ଫେରିଲା ପରେ ବିଦ୍ୟାଳୟ ତରଫରୁ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି।